ଓକେ, ଦେଖନ୍ତୁ ଆଜି ହେଉଛି ସାରା ବିଶ୍ୱରେ ପବିତ୍ର ରଥଯାତ୍ରା। ଆଜି କାଳିଆ ଠାକୁର ରଥାରୂଢ଼ ହେବେ, ତିନି ଠାକୁର ରଥାରୂଢ଼ ହେବେ। ଆଜି ହେଉଛି ପବିତ୍ର ରଥଯାତ୍ରା। ଯଦିଓ ଏ ବର୍ଷ ଗତ ଚଳିତ ବର୍ଷ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ରହିଛି, ଆଉ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି ଯେ କେବଳ ପୁରୀରେ ହିଁ ରଥଯାତ୍ରା ହେବ, କିନ୍ତୁ ଭକ୍ତର ମନକୁ ସୁପ୍ରିମକୋର୍ଟ ଅଟକାଇ ପାରିନାହିଁ। ସେ ଭକ୍ତ ଭଗବାନ ଠାରୁ ଅଲଗା ହୋଇପାରି ନାହିଁ। ଆଜି ଆମେ ଅଛୁ କୋମନାରେ ବ୍ଲକ କଲୋନୀ ଭିତରେ। କିଛି ଭକ୍ତ ଅଛନ୍ତି, କିଛି ଲୋକ ଅଛନ୍ତି, ତାଙ୍କ ସହିତ କଥା ହେବା। ସେମାନେ କେମିତି କୁନି ରଥ ଗୋଟେ ତିଆରି କରିଥିଲେ, ଭଗବାନ ଠାକୁରକୁ ପୂଜା କରିଛନ୍ତି, ତାଙ୍କ ସହିତ ସିଧା କଥା ହେବା। ଆଉ ବଡ଼ କଥା ଏଇଟା ହେଲା ଯେ ମୁସଲିମ ଭାଇ ଜଣେ ଏଇ ରଥକୁ ତିଆରି କରିଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍ କ'ଣ କହିବି, ଆମ ଭାରତ ଗୋଟେ ମୋ ନାଁ ଅବଦୁଲ ରିଆଜ। ଭାରତ ଦେଶ ଗୋଟେ ଆମର ଏମିତି ଦେଶ କି ଆମର ଏଇନ ହିନ୍ଦୁ ମୁସଲିମ ସବୁ ଏକତା ଆମର ସବୁ ମିଶିକରି ରହସୁଁ। ହିନ୍ଦୁମାନଙ୍କର ତାଙ୍କର ଯେଉଁ ତିହାର ଅଛି ଦୀପାବଳି ହୋଲି ହେଲା, ସେଥିରେ ଆମକୁ ଇନଭାଇଟ୍ କରସନ୍, ଆମେ ବି ଯାସୁଁ, ଆମକୁ ଆମେ ବି ସହଯୋଗ କରସୁଁ। ଆମର ଇଦ୍ ବକ୍ରିଦ୍ରେ ସେମାନେ ବି ଆସିକରି ଆମର ସଙ୍ଗେ ମିଶିକରି ଇଦ୍ରେ ଆମର ତିହାର ମନେ କରି ସେମାନେ ଆମକୁ ସହଯୋଗ କରସନ୍। ସେଥିଲାଗି ଆଜି ଗୋଟିଏ ରଥଯାତ୍ରା ଦିନ ରଥଯାତ୍ରାରେ ଆଜି ଗୋଟେ ସୁପ୍ରିମକୋର୍ଟର ଅର୍ଡ଼ରରେ ଖାଲି ପୁରୀକୁ ପରମିସନ୍ ମିଳିଲା କୋମନାରେ ରଥଯାତ୍ରା ନେଇ। ସେଥିଲାଗି ଗୋଟେ ଆମର କୋମନା ଯେନ୍ ବ୍ଲକ କଲୋନୀରେ ଗୋଟେ ଆମେ ରଥ ନିଜେ ଗୋଟେ ତିଆରି କରିକରି ଆମର ଏଇନା 15-20 ଲୋକ ଆମେ ଡାକିକରି ଗୋଟେ ରଥଯାତ୍ରା ବୋଲି ଆମେ ଗୋଟେ ପାଳନ କଲୁ, ପର୍ବ ପାଳନ କଲୁ। ସେଥିରେ ଆମର କୋମନା ବିଡ଼ିଓ ସାର୍କୁ ଆମେ ଇନଭାଇଟ୍ କରିଥିଲୁ, ସେ ବି ଆସିଥିଲେ। ଆମକୁ ଭଲ ହେଲା ଯେ ଆମର ହିନ୍ଦୁ ମୁସଲିମ ଗୋଟେ ଏକତା ହିସାବରେ ଆମେ ଗୋଟେ କୋମନା ଗାଁରେ ଆମେ ଗୋଟେ ରଥଯାତ୍ରା ପାଳନ କଲୁ, ଆମେ ସେଥିଲାଗି ଆମର ବହୁତ ଖୁସି ହେ। ଆମ ସହିତ ମନ୍ଦିରର ପୂଜକ, ଆମ ସହିତ ଆଜି ଯେଉଁ ପୂଜକ କରିଥିଲେ ପୂଜକ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍ ଆଜି କ'ଣ ରୀତିନୀତି ହେଲା, କ'ଣ ରୀତିନୀତିରେ ଆପଣ କହିଲେ? ଜୟ ଜଗନ୍ନାଥ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ଏଇ ବ୍ଲକ କଲୋନୀରେ ଗୋଟିଏ ଛୋଟିଆ ଏତେ ଫୋମ୍ରେ ତିଆରି କରିକି ଛୋଟିଆ ରଥଟିଏ କରିକି ତାକୁ ଭଲ ହିସାବରେ ଯାହାକି ତାଙ୍କର ରୀତିନୀତି ହିସାବରେ ମୁଁ ପୂଜକ ହିସାବରେ ପୂଜା କରିଲି ଏବଂ ସେଇ ରଥକୁ ପାଖାପାଖି 20 ମିଟର ଖଣ୍ଡେ ଟଣା ହେଲା, ଉତ୍ସବ ପାଳନ କରାଗଲା ସମସ୍ତେ। ଆମ ସହିତ ଆଉ କିଛି ମୁସଲିମ ଭାଇ ଅଛନ୍ତି, ସେ ବି ଆଜି ସେ ଏଇ ରଥଯାତ୍ରାରେ ସାମିଲ ହୋଇଥିଲେ, ତାଙ୍କ ସହିତ କଥା ହେବା। ସେ କେମିତି ଦେଖୁଛନ୍ତି ଭାଇ, କ'ଣ କହିବେ ଆଜି ଯେଉଁ ରଥ ପୂଜା ପାଇଁ ଆସିଥିଲେ, କ'ଣ କହିବେ? ମୋ ନାଁ ଶାହରୁଖ ଖାନ, ଆମର କୋମନା ଅଞ୍ଚଳରେ କୋମନା ବ୍ଲକ କଲୋନୀରେ ଆଜି ବହୁତ ଖୁସିର ଦିନ, ପବିତ୍ର ଦିନ। ସୁପ୍ରିମକୋର୍ଟ ମହୋଦୟ ମନା କରିଥିଲେ ଯେନ୍ଟାକି ଖାଲି ପୁରୀରେ ରଥଯାତ୍ରା ହେଇପାର୍ବା ଆଉ ଅନ୍ୟ ଜାଗା ରଥଯାତ୍ରା ନେଇ ହେଇପାରେ। ସେଥିର୍ଲାଗି ଆଜି ଆମର ମାନ୍ୟବର ବିଡ଼ିଓ ସାର୍ ତାଙ୍କର ହିସାବରେ ଆଜି ଗୋଟେ ପାଳନ କରାହେଇଛି ରଥଯାତ୍ରା। ଆଉ ସେ ଗୋଟେ ଆମର ରିଆଜ ମାମୁଁ ଯେନ୍ଟାକି ସେ ରଥକୁ ତିଆରି କରିଥିଲେ, ବହୁତ ଖୁସି ଲାଗ୍ଲା। ଆଉ ସବୁ ଆମେ 10-20 ଲୋକ କମ୍ ସେ କମ୍ ଆସିଥିଲୁ ଏଠାନେ। ଆଉ ସବୁ ଆମର ପବିତ୍ରରେ ଆମର ଦିନ ଯେନ୍ଟା ଅଛି ଚାଲିଛି, ଆଉ ରଥଯାତ୍ରା ଏତିକି ପର୍ବ ବଡ଼, ସେଥିର୍ଲାଗି ଆଜି ସବୁ ଜାଗା ମନା କରି ସାରିଲେ ଆଉ ପୁରୀରେ ଖାଲି ହେବା ଯେ ଆମର ମନ ନେଇ ମାନିଲା ବୋଲିକରି ଆଜି ଆମର ସେ ରିଆଜ ମାମୁଁ ତିଆରି କରିଥିଲେ ରଥକେ। ସେଥିର୍ଲାଗି ମାନ୍ୟବର ଆମର ମହୋଦୟ ବିଡ଼ିଓ ସାର୍ ସବକେ ଡାକିଥିଲେ, ଆଉ ରଥଯାତ୍ରା ବହୁତ ଭଲ ହେଲା, ଖୁସି ଲାଗ। ଦେଖନ୍ତୁ ଆଜି ଆମ ସହିତ କୋମନା ବିଡ଼ିଓ ସାର୍ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍ ଆଜି ଯେଉଁ ରଥଯାତ୍ରା ହେଇଥିଲା, କ'ଣ କହିବେ? ନି ଜଗନ୍ନାଥ, ତାକୁ ତ ଆମେ ରଥଯାତ୍ରା ବୋଲି କହିପାରିବାନି। ପ୍ରତୀକାତ୍ମକ ଭାବେ 10-15 ଲୋକ ଏଇଟା ଘରୋଇ ପୂଜା ଥିଲା। ମୁଁ ପ୍ରତିବର୍ଷ ଚତୁର୍ଦ୍ଧାମୂର୍ତ୍ତିଙ୍କର ପୂଜା କରେ, ଏ ବର୍ଷ ତାକୁ 16 ପ୍ରତୀକାତ୍ମକ ଭାବରେ ହେଇଥିଲା। ତ ତାକୁ ଜଷ୍ଟ ଘରୁ ଗେଟ୍ ବାହାରୁ ବ୍ଲକ କଲୋନୀ ଭିତରେ 20 ମିଟର 10-15 ଜଣ ଲୋକ ଟାଣିଛନ୍ତି। ଆମର ଯେଉଁ ଜଗନ୍ନାଥ ଯାତ୍ରା ହେଉଛି, ଏଇଟା ମାନେ ଜଗନ୍ନାଥ ହେଉଛନ୍ତି ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଉଠିକି ଠାକୁର କାଳକ୍ରମ କରି ଏହା ଏଇ ଯେଉଁ ଭଗବାନ ଯେଉଁ ବାହାରକୁ ବାହାରନ୍ତି ପତିତମାନଙ୍କୁ ଦର୍ଶନ ଦେବା ପାଇଁ, ଏଇ ସମୟରେ ଉଭୟ ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ ତାଙ୍କ ଭିତରେ କିଛି ଭକ୍ତମାନଙ୍କ ଭିତରେ କିଛି ବିଭେଦ ନଥାଏ। ତ ଯେହେତୁ ଏଇଟା ଗୋଟେ ସାର୍ବଜନୀନ ଉତ୍ସବ ଆଉ ଏ ବର୍ଷ ସେମିତି କିଛି ହେଇପାରିଲାଣି, ତ ଆମେ ତାକୁ ଗୋଟେ ସିମ୍ବଲିକ ମାଧ୍ୟମରେ ପତିତାତ୍ମକ ଭାବରେ 20 ମିଟର ରଥ ଗୋଟେ ଛୋଟିଆ ରଥ କରିକି ଟାଣିବାକୁ ଚେଷ୍ଟା କରୁଥିଲୁ, ଆଉ ବିଶେଷ କିଛି ନୁହଁ। ଆପଣ ସିଧାସଳଖ ଶୁଣୁଥିଲେ, ଏଇ ଯେଉଁ ଭକ୍ତ ଆଉ ଭଗବାନଙ୍କର ସମ୍ପର୍କ ସବୁବେଳେ ନିବିଡ଼ ରହିଛି। ଆଉ ଯଦି ବି ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଥିଲା ପୁରୀରେ କେବଳ ହିଁ ରଥଯାତ୍ରା ହୋଇପାରିବ, ଆଜି କୋମନାରେ ଆମେ ଗୋଟେ ବିରଳ ଦୃଶ୍ୟ ଦେଖିଲୁ। ଜଣେ ମୁସଲିମ ଭାଇ ଜଣେ କୁନି ରଥ ତିଆରି କରିଥିଲେ ଆଉ ତାକୁ ଘର ଭିତରେ ପୂଜା କରାଯାଇଥିଲା। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲ, ଦର୍ଗଷ୍ଟ।